ଶୋଭାରାମପୁର ରେଳ ଓଭରବ୍ରିଜ୍ ନିର୍ମାଣକାରୀ ସଂସ୍ଥାର ମନମୁଖୀ କାର୍ଯ୍ୟଧାରାକୁ ନେଇ ଜନ ଅସନ୍ତୋଷ। ଅଧପନ୍ତରିଆ କାର୍ଯ୍ୟ ସାଙ୍ଗକୁ ବିନା କାରଣରେ ରାସ୍ତା ଅବରୋଧ ଯୋଗୁଁ ଲୋକଙ୍କ ଯାତାୟାତରେ ହେଉଛି ସମସ୍ୟା। ଦୀର୍ଘ ଦିନ ଧରି ଚାଲିଥିବା ଶୋଭାରାମପୁର ରେଳ ଓଭରବ୍ରିଜ୍ର ନିର୍ମାଣରେ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ସାଧାରଣ ଲୋକେ ନାନା ସମସ୍ୟା ଭୋଗୁଥିବା ନେଇ ଅଭିଯୋଗ ଉଠିଛି। ଓଭରବ୍ରିଜ୍ର ଗୋଟିଏ ପାର୍ଶ୍ୱରେ କାର୍ଯ୍ୟ ହେଉଥିଲେ ବି ନିର୍ମାଣ ସାମଗ୍ରୀ ଏଣେତେଣେ ପଡ଼ିବା ଓ ଏକକାଳୀନ ଚାରିଆଡ଼େ ଅଧପନ୍ତରିଆ କାର୍ଯ୍ୟ କରି ଛାଡ଼ିଦେବା ଫଳରେ ଓଟି ରୋଡରୁ ଶୋଭାରାମପୁର ରାସ୍ତା ଏବେ ମରଣଯନ୍ତା ପାଲଟିଥିବା ଦେଖିବାକୁ ମିଳିଛି। ପର୍ଯ୍ୟାୟକ୍ରମେ ଗୋଟିଏ ଗୋଟିଏ କାର୍ଯ୍ୟ ଶେଷ ନ କରିବା ଯୋଗୁଁ ଏହାର ଫଳ ସାଧାରଣ ଲୋକଙ୍କୁ ଭୋଗିବାକୁ ପଡୁଛି। ଆବଶ୍ୟକ ଭିତ୍ତିଭୂମି ନଥିବା ନିର୍ମାଣ ସଂସ୍ଥା ଏହି କାର୍ଯ୍ୟ କରିବା ଯୋଗୁଁ ଏହିଭଳି ସ୍ଥିତି ଉପୁଜିଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ସମ୍ପର୍କରେ ଆମ ବାଲେଶ୍ୱରବାସୀ ଲୋକମାନେ ଦାୟୀ। ଅଥଚ ସେଠି ଯେଉଁ ଆମର ଜିଲ୍ଲାପାଳ ଆଉ ଇଞ୍ଜିନିୟର ସବୁ ରହିଛନ୍ତି, ସବୁ ସେକ୍ସନ ବାଇ ସେକ୍ସନ, ଏମାନେ ନିହାତି ଦୁର୍ବଳ, ଚୁପଚାପ କି ବସୁଛନ୍ତି, କାନର ବିଣ୍ଡା ମାରିଦେଇକି, ଆଖିର ବିନା ମାରିଦେଇକି। କିନ୍ତୁ ସବୁ ଜାଣି ଶୁଣିକି ସିଆଡ଼ିଆ କାମ ଚାଲିଛି। ଏସବୁ କାରବାର ହେଉଛି, କୋଟି କୋଟି ଟଙ୍କା ଆସୁଛି। ଅଧେ ଯଦି ଖର୍ଚ୍ଚ ହେବ, ଅଧେ ତାଙ୍କ ପକେଟକୁ ଯିବ। ଏଇ ଧନ୍ଦାରେ ରହିଛନ୍ତି। ଆମ ଜନସାଧାରଣ ଏଗୁଡ଼ାକ କିଛି ବୁଝନ୍ତି ନାହିଁ। ବିଗତ 16 ମସିହାଠୁ ଆରମ୍ଭ ହେଲାଣି, ଶେଷ ହେଇକି ଆଜି 21 ମସିହା ହେବାକୁ ଗଲାଣି। କିନ୍ତୁ କାମର ଏଠି ଆପଣଙ୍କର ଇଏ ଉମା ଗେଟ୍ଠୁ ଆରମ୍ଭ କରିକି ଭାସ୍କରଗଞ୍ଜ ଛକ ଗେଟ୍ ପର୍ଯ୍ୟନ୍ତ ଚାଲିବା ବୁଲିବା ଲୋକ ଗାଡ଼ି ଘୋଡ଼ା ଯେଉଁ ଅବସ୍ଥାରେ ସମ୍ମୁଖୀନ ହେଉଛନ୍ତି, ଏଠିକାର ଜିଲ୍ଲାପାଳ କିଛି ବୁଝୁଛି ନା ଏ ଜିଲ୍ଲା ଦାୟିତ୍ୱରେ ଯେଉଁମାନେ ଏକ୍ଜିକ୍ୟୁଟିଭ ଅଫିସର ବା ଇଞ୍ଜିନିୟର ସବୁ ରହିଛନ୍ତି, ଏମାନେ କିଛି ବୁଝିବାକୁ ଚାହୁଁନାହାନ୍ତି ସାର୍। ସେମାନଙ୍କର ହେଉଛି ଖାଲି ଭାଗ ବଣ୍ଟରା ଭିତରେ ସେ ତାଙ୍କର ଗବେଷଣା ଚାଲିଛି। କିନ୍ତୁ ଆମ ଲୋକ ତ ବି ସଚେତନ ସାଧାରଣ ଲୋକ ନାହାନ୍ତି, ଆଉ ଧରିବ କିଏ? ଏଇ ହିସାବରେ ରହିକି ପଡ଼ି ପଡ଼ିକା ଚାଲିଛି। ଏଠିକାର ଜିଲ୍ଲାପାଳ ସେତେ ତତ୍ପର ନୁହେଁ କି ଏଠିକାର ଲୋକ ଯେଉଁ ସେକ୍ସନରେ ଅଛନ୍ତି ଇଞ୍ଜିନିୟର ମାନେ, ସେମାନେ ବି ତତ୍ପର ନୁହନ୍ତି। କାରଣ ନା ସେଠି ଆସିଛି 9 କୋଟି ଟଙ୍କା ରିପେୟାରିଂ କରିବା ପାଇଁ ଯେ ଓଭରବ୍ରିଜ୍ ଆନନ୍ଦ ବଜାର ଛକ। ଏଠି ତାର କେତେ କୋଟି ଆସିଛି ଏ ବିଷୟରେ ମୁଁ ଜାଣିନି, ଏ ତ ନୂଆ ହେଉଛି। ଯାହା ହଉ, ଏମାନେ ଏ ଜିଲ୍ଲାପାଳ, ଏଠିକାର ଲୋକ, ଏ ବାଲେଶ୍ୱର ଲୋକ ଏବଂ ଇଏ ଇଞ୍ଜିନିୟର ଡିପାର୍ଟମେଣ୍ଟ ଯେତେ ଅଛନ୍ତି, ଏମାନେ ଚୁପଚାପ କି ଆଖି ବୁଜିକି ଖାଲି ରହିଛନ୍ତି। କେମିତି ସେ ଭାଗ ଭଣ୍ଟା ନେବେ, ତାଙ୍କର ସେଇ ସନ୍ଦେହ ବ୍ୟତୀତ, ସେଇ ବିଚାର ବ୍ୟତୀତ ଆଉ ଅନ୍ୟ କିଛି ବିଚାର ନାହିଁ। ଲୋକ ମଲେ କେତେ, ଗଲେ କେତେ। ନିର୍ମାଣ କାର୍ଯ୍ୟ ପାଇଁ ପ୍ରଶସ୍ତ ଜାଗା ଥିଲେ ବି ଲୋକଙ୍କ ଯାତାୟାତ ପାଇଁ ଥିବା ରାସ୍ତାକୁ ଅବରୋଧ କରି ଠିକା ସଂସ୍ଥା ମନମୁଖୀ ଭାବେ କାର୍ଯ୍ୟ କରୁଥିବା ଯୋଗୁଁ ପ୍ରତିଦିନ ଦୁର୍ଘଟଣା ଘଟି ଲୋକେ ଖଣ୍ଡିଆ ଖାବରା ହେଉଛନ୍ତି। ଜନ ଅସନ୍ତୋଷ ବୃଦ୍ଧି ପାଇବା ଆଗରୁ ବ୍ରିଜ୍ କାର୍ଯ୍ୟ ଶେଷ ହେଉ କିମ୍ବା ଲୋକଙ୍କ ଯାତାୟାତ ପାଇଁ ତୁରନ୍ତ ଏହି ରାସ୍ତାକୁ ଠିକ୍ କରାଯାଉ ବୋଲି ଶ୍ରମିକ ନେତାଙ୍କ ସମେତ ସ୍ଥାନୀୟ ବାସିନ୍ଦାମାନେ ଦାବି କରିଛନ୍ତି। ନତୁବା ଆଗାମୀ ଦିନରେ ଜନ ଅସନ୍ତୋଷ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଯେଉଁ ଓଭରବ୍ରିଜ୍ କରାଯାଉଛି ଲୋକମାନଙ୍କ ସୁବିଧା ପାଇଁ, କିନ୍ତୁ ବର୍ତ୍ତମାନ ଯେଉଁ ଅବସ୍ଥାରେ ପ୍ରାୟ 1 ବର୍ଷ ଧରି ସେମାନେ ଯେଉଁ ଖୋଳି ତାଡ଼ିକିରି ପକେଇଛନ୍ତି ଯେଉଁ ମୁଖ୍ୟ ରାସ୍ତାଟା, ସେ ରାସ୍ତାରେ ବର୍ତ୍ତମାନ ବହୁ ଲୋକ ଇଞ୍ଜର୍ଡ ହେଉଛନ୍ତି। ବିଶେଷ କରି ଆମେ ଯେଉଁମାନେ ବୟସ୍କ ଲୋକ, ଛୋଟ ଗାଡ଼ି ନେଇଯାଉଛୁ, ଛୋଟ ଚକ, ସେ ଯେଉଁ ଧକଡ଼ ଧକଡ଼ ହେଇକି ଯାଉଛନ୍ତି ଏବଂ ବହୁ ଲୋକ ପଡ଼ିକିରି ଖଣ୍ଡିଆ ଖାବରା ହେଉଛନ୍ତି। ବର୍ଷା ହେଇଗଲେ ସେଟା ଅଗମ୍ୟ ହେଇଯାଉଛି, ତା ଭିତରେ ଲୋକ ଯିବା ଆସିବା କରିପାରୁନାହାନ୍ତି। ତେଣୁ ତାକୁ ଇଚ୍ଛାକୃତ ଭାବରେ ଯେ ଯେଉଁ ତାଙ୍କର ଟେଣ୍ଡର ଦିଆହେଇଛି, ସେମାନେ ଇଚ୍ଛାକୃତ ଭାବରେ ବୋଧେ ଲେଟ୍ କରୁଛନ୍ତି ଏବଂ ତାପରେ ରେଟ୍ ବଢ଼େଇବେ, ଟେଣ୍ଡରର ରେଟ୍ ବଢ଼ାଅ, ବହୁତ ଲେଟ୍ ହେଇଗଲା। ତେଣୁ ଆମେ କହୁଛୁ ଅବିଳମ୍ବ ସାରନ୍ତୁ କାର୍ଯ୍ୟ ଏବଂ ଯଦି ବି କାର୍ଯ୍ୟ କୌଣସି ଟେକ୍ନିକାଲ କାରଣରୁ ବିଳମ୍ବ ହେଉଛି, ତାହେଲେ ଯେମିତି ଲୋକଙ୍କର ଗମନାଗମନରେ ଅସୁବିଧା ନ ହେବ, ସେଥିପାଇଁ ମଧ୍ୟ କଣ୍ଟ୍ରାକ୍ଟର ବା ଯେଉଁ ସଂସ୍ଥା ନେଇଛି ସେ ଦାୟିତ୍ୱ ନେବା ଦରକାର। ନହେଲେ ସାଧାରଣ ଲୋକ, ଉଡ଼ନ୍ତା ପୋଲ ହବ, ଲୋକ ସୁଖେ ଚାଲିବେ ଉପରେ, ତା ପୂର୍ବରୁ ବହୁ ଲୋକ ଖଣ୍ଡିଆ ଖାବରା ହେଲେଣି। ତେଣୁ ଏଇଟା ତୁରନ୍ତ ସମାଧାନ ହେବା ଦରକାର। ଏଇଟା ବାଲେଶ୍ୱର ସହରରେ ବହୁ ଲୋକ ଏ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।